ପିଲାମାନେ ଆଜିର ଏହି ସରସ୍ୱତୀ ଗଣିତ ମେଳା ଦ୍ୱିତୀୟ ଶ୍ରେଣୀର ଆଉ ଏକ ନୂତନ କାଳାଂଶକୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ପଶି ଯେଉଁ ଅଭିଭାବକ ଭାଇ ବନ୍ଧୁ ଭଗିନୀମାନେ ମୋ ଚ୍ୟାନେଲରେ ପଶି କମେଣ୍ଟ ଭଲ ଭଲ କମେଣ୍ଟ ଦେଉଛନ୍ତି ତାଙ୍କୁ ମୁଁ ଅତ୍ୟନ୍ତ ହୃଦୟରେ ସ୍ୱାଗତ କରୁଛି, କାରଣ ସେମାନେ ମୋର ପଢ଼ାଇବା ପ୍ରଣାଳୀରେ ସନ୍ତୁଷ୍ଟ ଅଛନ୍ତି ବା ମୋର ବୁଝାଇବା ପ୍ରଣାଳୀକୁ ସେମାନେ ଗୁରୁତ୍ୱପୂର୍ଣ୍ଣ ସହକାରେ ନେଉଛନ୍ତି ଏବଂ ଗ୍ରହଣ କରୁଛନ୍ତି। ଏବଂ ଯେଉଁ ଅଭିଭାବକ ଭାଇ ବନ୍ଧୁମାନଙ୍କର ନୂଆ ମୋ ଚ୍ୟାନେଲରେ ମୋର ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ମୋର ବିନମ୍ର ନିବେଦନ, ଯଦି ମୋର ବୁଝାଇବା ପ୍ରଣାଳୀ ଭଲ ହୋଇଥାଏ, ଆପଣମାନଙ୍କର ପିଲାମାନେ ଯଦି ମୋ ଚ୍ୟାନେଲ ଦ୍ୱାରା କିଛି ଉପକାର ପାଉଥାନ୍ତି ତାହେଲେ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ଆପଣ ଚଏସ୍ କରନ୍ତି, ପସନ୍ଦ କରନ୍ତି ମୋ ପଢ଼ାଇବା ପ୍ରଣାଳୀକୁ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ। ଏହି ପୁସ୍ତକର ପୃଷ୍ଠା ନମ୍ବର 1 ରୁ ପୃଷ୍ଠା ନମ୍ବର 108 ପର୍ଯ୍ୟନ୍ତ ସମସ୍ତ ଗଣିତର ସମାଧାନ ପୂର୍ବରୁ କରି ମୋ ଚ୍ୟାନେଲରେ ଛାଡ଼ି ଦେଇଛି ଏବଂ ତାର ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି। ଆଜି ପୃଷ୍ଠା ନମ୍ବର 109 ଅଭ୍ୟାସ କାର୍ଯ୍ୟ 2, ପୃଷ୍ଠା ନମ୍ବର 109 ଅଭ୍ୟାସ କାର୍ଯ୍ୟ 2 ର ସମାଧାନ କରି ବୁଝେଇବି। ତେବେ ପିଲେ ଦେଖ, ଅଭ୍ୟାସ କାର୍ଯ୍ୟ 2 ରେ କହିଛି ଯେ ପ୍ରଥମେ ଆଧାର ଦ୍ୱାରା ପ୍ରଶ୍ନ ଗୁଡ଼ିକ ମୌଖିକ ସମାଧାନ, ପରେ କେବଳ ଉତ୍ତର ଲେଖିବ। ଆଚ୍ଛା, ପ୍ରତ୍ୟେକ ପିଲା ସେ ମୌଖିକ ଆଧାର ଗୁଣନ କହିଛି, ଆମେ ମୌଖିକ ନ କରି ଲେଖିଦେବା କିଛି ନାହିଁ, ହେଲା କି? 12 ଟଙ୍କା କରି ନେଲେ, ପ୍ରତ୍ୟେକ ପିଲା 12 ଟଙ୍କା କରି ନେଲେ 13 ଜଣ ପିଲା କେତେ ଟଙ୍କା ନେବ? ତାମାନେ ଜଣେ ପିଲା ନେଲେ 12, ଆଉ ଜଣେ ନେଲେ 12, ଆଉ ଜଣେ ନେଲେ 12, ଏମିତି 13 ଜଣ 12 12 12 କରିକି ନେଲେ, ତାମାନେ 12ଟା 13 ଥର ଯୋଗ ହେଲା, 12 ଟଙ୍କା 13 ଥର ଯୋଗ ହେଲା, ତାମାନେ 12 × 13 ହେଲା, କ୍ରମିକ ଯୋଗରୁ ଗୁଣନର ଉତ୍ପତ୍ତି ହେଲା। ପ୍ରତ୍ୟେକ ପିଲା 12 ଟଙ୍କା କରି 13 ଜଣ ପିଲା ନେଲେ, ତାହେଲେ ଆମେ କ'ଣ କରିବା, 13 × 12 ଆଧାର ସାହାଯ୍ୟରେ। ଏଠାରେ ଆଧାର କେତେ? 10, ଆଧାର 10 ହେଲା, ଏବଂ ସଂଖ୍ୟା 2ଟି ଆଧାରଠାରୁ ଅଧିକ ଅଛି, ତେଣୁ ଯୋଗ ଚିହ୍ନ ଦିଆଗଲା। 13 ଆଧାରଠାରୁ 3 ଅଧିକ, 12 ଆଧାରଠାରୁ 2 ଅଧିକ, 3 × 2 = 6, 13 × 2 = 15, 12 × 3 = 15, 126 ସମାନ 156 ସମାନ 156, ଉତ୍ତର ବାହାରିଲା 156। ଅତଏବ 156 ଟଙ୍କା ପାଇବେ, ହେଲା ପିଲେ, ବୁଝିପାରିଲ ତ? ଏମିତି ବି କରିପାରିବ, ନହେଲେ ତମେ ସାଧାରଣ ଗୁଣନ ଭାବରେ ବି ସମାଧାନ କରିପାରିବ, କିଛି ଅସୁବିଧା ନାହିଁ। ପ୍ରତ୍ୟେକ ପିଲାଙ୍କର ତମ ବିଦ୍ୟାଳୟରେ ଗୁରୁଜୀ ଗୁରୁମା ପୂଜ୍ୟ ପୂଜା ଗୁରୁଜୀ ଗୁରୁମା ଯାହା ବତେଇବେ ସେଇ ହିସାବରେ ତମେ କରିବ। ସାଧାରଣ ଗୁଣନ କହିଲେ ସାଧାରଣ ଗୁଣନ କରିବ, ଆଧାର ପ୍ରଣାଳୀରେ କହିଲେ ଆଧାର ପ୍ରଣାଳୀରେ କରିବ। ଯେହେତୁ ଏ ଅଭ୍ୟାସରେ ଆଧାର ପ୍ରଣାଳୀ ଚାଲିଛି, ସେଥିପାଇଁ ମୁଁ ଆଧାର ପ୍ରଣାଳୀରେ କଲି। ପ୍ରତ୍ୟେକ ପିଲାଙ୍କ ବୟସ 7 ବର୍ଷ ହେଲେ ସମବୟସର 9 ଜଣ ପିଲାଙ୍କ ବୟସ ମିଶି କେତେ? ତାମାନେ 7ଟା କେତେ ଥର ମିଶିବ? 9 ଥର ମିଶିବ, ତେଣୁ 7ର 9 ଗୁଣ 7 × 9 = 9। ଆମେ ଆଧାର ପ୍ରଣାଳୀ କରିଦେବା, ଏଠି ଆଧାର କେତେ? 10 ହେଲା, ଏଠି ଆଧାର କେତେ ଥିଲା? ଏଠି ବି ସେ ଆଧାର 10 ହେଲା, ଆଧାର 10 ମାନେ ମନରେ ପ୍ରଶ୍ନ ଆସୁଥିବ ଆଧାରଟା କେମିତି ଜାଣିବା? ଆରେ ଆଧାର ଏମିତି ଜାଣିବା, ଆମର 10ର ନିକଟବର୍ତ୍ତୀ ସଂଖ୍ୟା ଯଦି ହେଇଥିବ ଆଧାର 10 ହବ, 10ଟା ଅଳ୍ପ ସାନ ହେଇପାରେ ବା ଟିକେ ବେଶୀ ହେଇପାରେ, ସେରକମ 100ର ପାଖାପାଖି ନିକଟବର୍ତ୍ତୀ ସଂଖ୍ୟା ହେଇଥିବ, 100ର ପୂର୍ବବର୍ତ୍ତୀ ଅଳ୍ପ ପୂର୍ବବର୍ତ୍ତୀ ହେଇଥାଇପାରେ, 100ର ପରବର୍ତ୍ତୀ ମଧ୍ୟ ହେଇଥାଇପାରେ ଅଳ୍ପ, ହେଲା କି? ଧର 95 ଅଛି, ତାହେଲେ ଆଧାର 100 ହବ, ତାହେଲେ ସେ 5 କମିଲା, ଧର 105 ଅଛି, ଆଧାର ବି 100 ହବ ହେଲା, ତାହେଲେ 7 ଆଧାରଠାରୁ କେତେ କମ୍? 3 କମ୍, 9 ଆଧାରଠାରୁ କେତେ କମ୍? 1 କମ୍ ହେଲା, ତେଣୁ ବିୟୋଗ ଚିହ୍ନ ଦେଇକି ସଂଖ୍ୟା ଲେଖାଗଲା, 3 × 1 = 3, 7ରୁ 1 = 6, 9ରୁ 3 = 6, 6 7ରୁ 1 = 6, 9ରୁ 3 = 6, ଆଉ 3 × 1 ଏଇଟା 3, ମୁଁ ଭୁଲରେ 6 ଲେଖିଦେଇଥିଲି, ତାହେଲେ କ'ଣ ହବ? 6ରେ 3 = 63 ହେଲା ବର୍ଷ, 63 ବର୍ଷ। ଅତଏବ ସମବୟସର 9 ଜଣ ପିଲାଙ୍କର ବୟସ ମିଶି କେତେ? 63 ବର୍ଷ ହେଲା, ବମ ଦିନସରରେ ବର୍ଷ। ପ୍ରତ୍ୟେକ ଧାଡ଼ିରେ 19 ଜଣ କରି ଶିଶୁ ଠିଆ ହେଲେ, 11ଟି ଧାଡ଼ିରେ ମୋଟ କେତେ ଶିଶୁ ଠିଆ ହେବେ?
ପ୍ରତ୍ୟେକ ଧାଡ଼ିରେ 19 ଜଣ କହି ଛିଡ଼ା ହେଲେ, ତାହେଲେ 11ଟି ଧାଡ଼ିରେ କେତେ ଜଣ ଶିଶୁ ଛିଡ଼ା ହେବେ? ଏଠାରେ ଆଧାର ଠାରୁ ସଂଖ୍ୟା ଗୁଡ଼ିକ ଅଧିକ ଅଛି, ଟିକେ 19 ଆଧାର ଠାରୁ 9 ବେଶୀ, 11 ଆଧାର ଠାରୁ 1 ବେଶୀ। ବର୍ତ୍ତମାନ 9 1 9 ହେଲା 19, 1 20, 11 9 20, 11 9 20, ଏଠାରେ ମଧ୍ୟ ଆଧାର 10, ଏଠି ବି ଥିଲା ଆଧାର 10 ହେଲା, ଆଧାର 10, ଏଠି ମଧ୍ୟ ଆଧାର 10 ହେଲା, 209 ହେଲା। ଅତଏବ ମୋଟ କେତେ ଶିଶୁ ଛିଡ଼ା ହେବେ? 209 ଶିଶୁ ଛିଡ଼ା ହଲୁଛି ହେବେ। ଆଉ ଟିକେ ରୁହ ପିଲେ, ବୁଝିଦେବ ସବୁ। ଶାରୀରିକ କାଳାଂଶରେ ଭାଇମାନେ 8 ଧାଡ଼ିରେ, ଭଉଣୀମାନେ 7 ଧାଡ଼ିରେ ଠିଆ ହେଲେ, ସମସ୍ତ ଭାଇ ଭଉଣୀ ପ୍ରତ୍ୟେକ ଧାଡ଼ିରେ 9 ଜଣ କରି ଛିଡ଼ା ହେଲେ, ଭାଇମାନଙ୍କର ସଂଖ୍ୟା କେତେ ଓ ଭଉଣୀମାନଙ୍କର ସଂଖ୍ୟା କେତେ? ଶାରୀରିକ କାଳାଂଶରେ ଭାଇମାନେ 8 ଧାଡ଼ିରେ ଓ ଭଉଣୀମାନେ 7 ଧାଡ଼ିରେ ଠିଆ ହେଲେ, ସମସ୍ତ ଭାଇମାନେ ପ୍ରତ୍ୟେକ ଧାଡ଼ିରେ 9 ଜଣ କରି, ତାହେଲେ ଭାଇମାନେ 8 ଧାଡ଼ିରେ ଛିଡ଼ା ହେଇଛନ୍ତି, ମୋଟ କେତେ ଜଣ ଭାଇ? ନା ଭାଇ ସଂଖ୍ୟା ସମାନ, ଭାଇମାନେ 8 ଧାଡ଼ିରେ ଛିଡ଼ା ହେଲେ 9 ଜଣ କରିକି, 8 ନୂଆ 72 ଜଣ, 8 ନୂଆ 72 ଜଣ ହେଲା। ଆଚ୍ଛା ସମସ୍ତ ଭାଇ ଭଉଣୀ 9 ଧାଡ଼ିରେ, ଆଚ୍ଛା ଭଉଣୀ ମାନେ 7 ଧାଡ଼ିରେ ଠିଆ ହେଲେ 9 ଜଣ କରିକି, ଭଉଣୀ ହେଲା 7 ଧାଡ଼ିରେ ଠିଆ ହେଲେ 9 ଜଣ କରିକି, ତାହେଲେ 7 ନୂଆ 63 ଜଣ ହେଲା। ଭାଇମାନଙ୍କର ସଂଖ୍ୟା କେତେ ଓ ଭଉଣୀମାନଙ୍କର ସଂଖ୍ୟା କେତେ? ନା ଭାଇ ସଂଖ୍ୟା 72, ଭଉଣୀ ସଂଖ୍ୟା 63। ଦେଖୁନ ଶାରୀରିକ କାଳାଂଶରେ 8 ଧାଡ଼ିରେ ଓ ଭଉଣୀମାନେ, ଭାଇମାନେ 8 ଧାଡ଼ିରେ, ଭଉଣୀମାନେ 7 ଧାଡ଼ିରେ ଠିଆ ହେଲେ, ସମସ୍ତ ଭାଇ ଭଉଣୀ ପ୍ରତ୍ୟେକ ଧାଡ଼ିରେ 9 ଜଣ କରି ଚାଲିଲେ, 8 9 72, 8 7 8 9 72 ଆଉ 7 9 63 ହେଲା। ଭାଇମାନଙ୍କ ସଂଖ୍ୟା କେତେ ଓ ଭଉଣୀମାନଙ୍କ ସଂଖ୍ୟା କେତେ ବାହାରିଗଲା? ଅତଏବ ଭାଇ ଓ ଭଉଣୀଙ୍କ ସଂଖ୍ୟା ଯଥାକ୍ରମେ 72 ଏବଂ 63। ବର୍ତ୍ତମାନ ଦେଖ ଏଠି 13 × 13 ବିୟୋଗ 12 × 12 ସମାନ କେତେ? ଆଚ୍ଛା ଏଇଟା ଆମେ ଦୁଇ ପ୍ରକାର କରିପାରିବା, ଦୁଇ ପ୍ରକାର କ'ଣ କରିପାରିବା? ନା ପ୍ରଥମେ ଏଇ ଗୋଟିଏ ପ୍ରକାର ତୁମକୁ କହିଦେଉଛି, 13 ଗୁଣନ କଲେ କେତେ? 13 × 13 13 × 13 ପିଲେ ହଲୁଛି କ୍ୟାମେରା, ଟିକେ କ୍ଷମା ପ୍ରାର୍ଥନା କରୁଛି, କିଛି ଇଏ କରିବନି, ବୁଝିବା ପାଇଁ ଚେଷ୍ଟା କରିବ। ଟିକେ ବିଳମ୍ବିତ ରାତିରେ ଭିଡ଼ିଓ କରେ, ତୁମମାନଙ୍କ ପାଇଁ ସମୟ ବାହାର କରି ମୁଁ ଭିଡ଼ିଓ କରୁଛି ହେଲା। ମୋ ବୁଝିବା ପ୍ରଣାଳୀ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେବ। 13 × 13 ହେଲେ ଏଠି ଆଧାର ଠାରୁ କେତେ ବେଶୀ ଅଛି? 3 ବେଶୀ, ଏଠି ମଧ୍ୟ ଆଧାର ଠାରୁ 3 ବେଶୀ, 3 × 3 9, 13 × 3 16, 13 × 3 16 169, ଏଠି 12 ର 12 ଗୁଣ ହେଲେ କେତେ? 144 ତ ତୁମେ ଜାଣିଥିବ ଆଉ ହେଲା। ଏଠି ଆଧାରଟା 2 ଅଧିକ, ଏଠି ଆଧାରଟା 2 ଅଧିକ, ତାହେଲେ 2 × 2 = 4, 12 × 2 = 14, 12 × 2 = 14, 144, 144 ହେଲା, ବୁଝିଲ? ଦୁଇଟା ବିୟୋଗ ହବ, 169 - 144, 9 ରୁ 4 ଗଲା 5, 6 ରୁ 4 ଗଲା 2, 1 ରୁ 1 ଗଲା 6, ମାନେ 25 ହେଲା। ଏଇଟା ଏମିତି ହେଇପାରିବ, ଆହୁରି ଅଲଗା ପ୍ରକାର ମଧ୍ୟ ହେଇପାରିବ। ଏଠି ସମାନ ସଂଖ୍ୟା ଅଛି, ତାହେଲେ 25 ହେଲା ହେଲା। ବର୍ତ୍ତମାନ ଏଠି 7 ଅଷ୍ଟା + 900, 7 ଅଷ୍ଟା କେତେ? 56 + 900 କେତେ? 54, 56 ରୁ 54 ମିଶିଲେ 6 × 4 = 10, 9 ହେଲା 1, 5 × 5 = 10, 11, 110 ହେଲା। ପ୍ରଥମ ପ୍ରଶ୍ନ ଲେଖିବ, ତାପରେ ସମାନ୍ତରଣ ଦେଇ କରିବ ଆଉ। ଏଇଟା ବି ସେମିତି, 13 × 13 ସମାନ କେତେ? 169 - 144 ସମାନ 25, ଏମିତି ଲେଖିଦେବ, ପ୍ରଶ୍ନ ଲେଖିକି ଉତ୍ତର କରିବ। ଆଚ୍ଛା 15 × 11 - 8 × 7 ସମାନ କେତେ? ଆମେ 15 ରୁ 11 ପ୍ରଥମ ଗୁଣନ କରିଦେବା, 15 × 11, ଆଚ୍ଛା ଆଧାର ଠାରୁ 5 ଅଧିକ, ଏଠି ଆଧାର ଠାରୁ 1 ଅଧିକ, ତାହେଲେ 5 × 1 = 5, 15 + 16 = 11, 5 = 16 = 165 ହେଲା।
ତାମାନେ ଏଠି 15 * 11 ସମାନ 165 ବିୟୋଗ 800 କେତେ 56 ହେଲା 15 ରୁ 6 ଗଲା 9 ଏଠି କେତେ ଅଛି 5 5 ରୁ 5 ହେଲା 0 ଓରିଲା 1 109 ହେଲା ବର୍ତ୍ତମାନ 109 ପୃଷ୍ଠ ସରିଲା ଯେ ହେଲା 15 10 23 ହେଲା ଯଦି ମୋର ବୁଝିବା ପ୍ରଣାଳୀ ତୁମକୁ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ତ ନିଶ୍ଚିତ ସବସ୍କ୍ରାଇବ କରିବ ମୁଁ କହିଛି ତେବେ ମନ ଦେଇ ପଢ଼ିବା ବଡ଼ ମଣିଷ ବନିବା ବାପା ମାଆଙ୍କ କଥା ମାନି ସବୁବେଳେ ଆମେ ସତ୍ ମାର୍ଗରେ ଚାଲିବା ଆଉ ପାଠପଢ଼ାରେ ଧ୍ୟାନ ଦେବା ପରିଶ୍ରମ କରିବା ଦେଲେ ଭବିଷ୍ୟତରେ ନିଶ୍ଚିତ ଦିନ ନା ଦିନ ଆମେ ବଡ଼ ମଣିଷ ବନିବା ରହୁଛି ଭଗବାନ ତୁମମାନଙ୍କ ମଙ୍ଗଳ କରନ୍ତୁ ଜୟ ଜଗନ୍ନାଥ।